ଷଷ୍ଠ ଅଧ୍ୟାୟ ଆଫ୍ରିକା ମହାଦେଶ। ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ କେଉଁ ପର୍ବତ ଅବସ୍ଥିତ? ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ ଆଟଲାସ ପର୍ବତ ଅବସ୍ଥିତ। ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀର ନାମ ଲେଖ। ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀର ନାମ ହେଲା ନୀଳ ନଦୀ, ଅରେଞ୍ଜ, ଜାଇରେ ଇତ୍ୟାଦି। ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପୃଥିବୀର ବୃହତ୍ତମ ମରୁଭୂମିର ନାମ ହେଲା ସାହାରା ମରୁଭୂମି। କେଉଁମାନେ ଆଫ୍ରିକାର ମୂଳ ଅଧିବାସୀ? ନିଗ୍ରୋମାନେ ହେଲେ ଆଫ୍ରିକାର ମୂଳ ଅଧିବାସୀ। ପୃଥିବୀର ଦୀର୍ଘତମ ନଦୀର ନାମ ଲେଖ। ଏହା କେଉଁ ସାଗରରେ ପଡ଼ିଅଛି? ପୃଥିବୀର ଦୀର୍ଘତମ ନଦୀର ନାମ ହେଲା ନୀଳ ନଦୀ। ଏହା ଭୂମଧ୍ୟ ସାଗରରେ ପଡ଼ିଛି। ମରୁଦ୍ୟାନ କେଉଁଠି ଦେଖାଯାଏ? ମରୁଭୂମିରେ ଯେଉଁଠାରେ ଝରଣା ଥାଏ ସେଠାରେ ମରୁଦ୍ୟାନ ଦେଖାଯାଏ। ପିରାମିଡ କେଉଁ ଦେଶରେ ଦେଖିବାକୁ ମିଳେ? ପିରାମିଡ ମିଶର ଦେଶରେ ଦେଖିବାକୁ ମିଳେ। ଆଫ୍ରିକାର ଅଧିବାସୀମାନଙ୍କର ପ୍ରଧାନ ଜୀବିକା ଗୁଡ଼ିକ କ'ଣ କ'ଣ ବର୍ଣ୍ଣନା କର। ଆଫ୍ରିକାର ଅଧିବାସୀମାନେ ଅଙ୍ଗୁର, କମଳା ଲେମ୍ବୁ ଇତ୍ୟାଦି ଫଳ ଚାଷ ସହ ଗୋରୁ, ମେଷ ପାଳନ ଆଦି କରିଥାନ୍ତି। ଏତଦ୍‌ବ୍ୟତୀତ ସୁନା, ହୀରା ଇତ୍ୟାଦି ବିଭିନ୍ନ ଖଣି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି ସେମାନଙ୍କର ପ୍ରଧାନ ଜୀବିକା।